ସଂସଦ ଆକ୍ରମଣ ବାର୍ଷିକୀରେ ଅଭାବନୀୟ ଘଟଣା। ପ୍ରବେଶ ଅନୁମତିର ଦୁରୁପଯୋଗ କରି ଚାରି ଗିରଫ। ଭିଜିଟର୍ସ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁଥିଲେ ଦୁଇ ଯୁବକ। 2001 ସଂସଦ ଆକ୍ରମଣରେ ଶହୀଦକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ସଂସଦ ଆକ୍ରମଣ ବାର୍ଷିକୀରେ ଧୂଆଁମୟ ସଂସଦ। କିଛି ସମୟ ପାଇଁ ସାଂସଦଙ୍କ ମଧ୍ୟରେ ଖେଳି ଯାଇଥିଲା ଭୟର ବାତାବରଣ। 22 ବର୍ଷ ପୂର୍ବର ଭୟଙ୍କର ସ୍ମୃତି ମନରୁ ଲିଭି ନଥିବା ବେଳେ ନୂଆ ସଂସଦ ଭବନରେ ଆଜିର ଦିନରେ ଏମିତି ଘଟଣା ଘଟିବ କେହି ଭାବିନଥିଲେ। ସବୁ ସାଂସଦ ଚମକି ପଡ଼ିଥିଲେ। ଦେଖିବାକୁ ମିଳିଥିଲା ଜଣେ ଯୁବକ ଗୋଟିଏ ବେଞ୍ଚରୁ ଆଉ ଗୋଟିଏ ବେଞ୍ଚକୁ ଡେଇଁ ଡେଇଁ ଚାଲିଛି। ଲୋକସଭାରେ ଗୃହ କାର୍ଯ୍ୟ ଜାରି ରହିଥିବା ବେଳେ ଲୋକସଭା ଦର୍ଶକ ଗ୍ୟାଲେରୀରୁ ଡେଇଁ ଦୁଇ ଅଜ୍ଞାତ ଯୁବକ ଗୃହ ଭିତରେ ଗ୍ୟାସ୍ ସ୍ପ୍ରେ କରିଥିଲେ। ଦୁଇ ଅଜ୍ଞାତ ଗୃହ ଭିତରେ ଗ୍ୟାସ୍ ସ୍ପ୍ରେ କରିବାର କାରଣ କ'ଣ? ସୁରକ୍ଷା ବଳୟ ଭେଦ କରି କିଭଳି ଅଜଣା ବ୍ୟକ୍ତି ଗ୍ୟାଲେରୀ ମଧ୍ୟକୁ ପ୍ରବେଶ କଲେ? ଯୁବକ ଜୋତା ଭିତରେ ସ୍ମୋକ୍ କ୍ୟାଣ୍ଡେଲ୍ ଲୁଚାଇ ଆଣିଥିବାର କାରଣ କ'ଣ? ସଂସଦରେ ଗ୍ୟାସ୍ ସ୍ପ୍ରେ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଥିଲେ ଯୁବକ? ଆତଙ୍କବାଦୀ ନିରୋଧୀ ସେଲ୍ ଗିରଫ ଯୁବକଙ୍କୁ ପଚରାଉଚରା କରି ଏହିସବୁ ପ୍ରଶ୍ନର ଉତ୍ତର ଖୋଜୁଛି। ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ୟୁନିଟ୍ ସଂସଦରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେମାନଙ୍କୁ ସଂସଦ ଭିତରକୁ ଯିବା ପାଇଁ ପାସ୍ ମିଳିଥିଲା ବୋଲି ଜଣାପଡ଼ିଛି। ଲୋକସଭାରେ ଡେଇଁଥିବା ଜଣେ ବ୍ୟକ୍ତି ନୀଲମ ସିଂ, ଅନ୍ୟ ଜଣକ ଅମୋଲ ସିନ୍ଧେ। ହରିୟାଣାର ହିସାରର ନୀଲମ ସିଂ ବୟସ 42 ବର୍ଷ, ମହାରାଷ୍ଟ୍ର ଲାଟୁରର ଅମୋଲ ସିନ୍ଧେଙ୍କ ବୟସ 25 ବର୍ଷ। ସେପଟେ ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୀର୍ଘ ଦିନର ଦାବି ପୂରଣ ହୋଇନଥିବାରୁ ଯୁବକ ପ୍ରତିବାଦ କରିଥିଲେ ବୋଲି କହିଛି ଦିଲ୍ଲୀ ପୋଲିସ। ये चिंता की विषय है, ऐसा ना हो इसलिए सतर्क रहना पड़ेगा, सबको टेस्ट करना पड़ेगा। तो कोई जस्ट न्यूज बनने के लिए, कोई दृष्टि आकर्षण करने के लिए उसे किए थे, देखने से लगा। बाकी दोनों को पकड़ के मार्शल ले गए बाहर, कोई भी आए थे डॉक्यूमेंट दे के। लेकिन ये जो सामग्री कैसे लेके आ गए जूता के अंदर से, ये भी सोचने का विषय है कि आगे इस प्रकार चेकिंग होनी चाहिए। सीट है उसके ऊपर गैलरी की तरफ से पहले एक कूदा, फिर दूसरा कूदा, और जो अंदर चलने की जगह होती है उसके बजाय 20 सीट से सीटों को ऊपर कर कूद कूद के आ रहे थे। तो हम 7-8 एमपी उसकी तरफ भागे, और जब उसको लगा कि घेर लिए, तो वो एक ने उसमें से एक जूता निकाला और जूते में से कोई चीज निकाली, और जैसे ही निकाल के उसने कोई चीज खोली तो धुआं निकलना शुरू हुआ। फिर हम लोगों ने पकड़ के उसकी पिटाई भी की, फिर सिक्योरिटी वाले भी आ गए, फिर उठाकर रखे लेके गए हैं। 2001 मसीहा डिसेंबर 13 तारीख आज दिन में देशर गणतंत्र सर्वोच्च मंदिर संसद उपरे होइथिला आतंकवादी आक्रमण। एक धला आंबासाडर कार रे 5 जण आतंकवादी संसद रे प्रवेश करथिले। 45 मिनिट धरी गणतंत्र सर्वोच्च मंदिर रे गुली फुटाई देश को चकित कर देथिले। पालटा जवाब रे समस्त 5 आतंकवादी को निपात करथिले सुरक्षाकर्मी। आतंकी आक्रमण रे 2 जण संसद सुरक्षाकर्मी, 6 जण जवान और जणे ड्राइवर को प्राणहानि घटीथिला। ଶହୀଦ ବୀର ଯବାନଙ୍କୁ ସଂସଦ ଭବନ ପରିସରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଉପରାଷ୍ଟ୍ରପତି ଜଗଦୀପ ଧନଖଡ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ଓ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କଳା ଦିନକୁ ମନେ ପକାଇବା ସହ ଏକ୍ସ ପୋଷ୍ଟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2001 ମସିହା ଆଜିର ଦିନରେ ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିବାରୁ ଏପରି ଆକସ୍ମିକ ଘଟଣାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ସାଂସଦ। ସାଂସଦ ଓ ସଂସଦ ସୁରକ୍ଷାରେ ନିୟୋଜିତ ପୁଲିସ କର୍ମଚାରୀ ଯୁବକଙ୍କୁ କାବୁ କରିବା ପରେ ଗୃହ କାର୍ଯ୍ୟ ପୁଣି ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।